ଚାଣକ୍ୟ ନୀତି। ଏହି ଚାରୋଟି ଜିନିଷ ଜୀବନର ଅତ୍ୟନ୍ତ ମୂଲ୍ୟବାନ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଆଜି ମଧ୍ୟ ଜୀବିତ ରହିଛି। ଚାଣକ୍ୟଙ୍କର ପ୍ରତ୍ୟେକଟି ବାଣୀ ବ୍ୟକ୍ତିଗତ ଜୀବନ ସହ ସମ୍ବନ୍ଧିତ ରହିଛି। ତାଙ୍କର ଏହି ନୀତିକୁ ପାଳନ କରିବା ଦ୍ୱାରା ପ୍ରତ୍ୟେକଟି ବ୍ୟକ୍ତି ନିଜ ଜୀବନକୁ ସଫଳ କରିପାରିବ। ଆଚାର୍ଯ୍ୟ ଚାଣକ୍ୟ କହିଥିବା ମୂଲ୍ୟବାନ ଚାରୋଟି ନୀତିକୁ ଅନୁସରଣ କଲେ ଜଣେ ସାଧାରଣ ମଣିଷ ଜୀବନରେ ସମସ୍ତ ସୁଖ ଭୋଗ କରିପାରିବ। ଆଚାର୍ଯ୍ୟ ଚାଣକ୍ୟଙ୍କ ବାଣୀ ଅନୁସାରେ ଦୁନିଆରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଚାରୋଟି ଜିନିଷ ରହିଛି। ଏହି ଚାରୋଟି ନୀତି ସହ ଦୁନିଆର ଅନ୍ୟ ସବୁ ଜିନିଷ ମୂଲ୍ୟହୀନ ଅଟେ। ଆସନ୍ତୁ ଜାଣିବା ଆଚାର୍ଯ୍ୟ ଚାଣକ୍ୟଙ୍କ ଚାରୋଟି ନୀତି ଆପଣାଇ ଜଣେ ସାଧାରଣ ଲୋକ କିପରି ଜୀବନରେ ସମସ୍ତ ସୁଖ ଭୋଗ କରିପାରିବ। ଦାନ। ଏହି ଦୁନିଆରେ ଦାନଠୁ ବଡ଼ କିଛି ଜିନିଷ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁଯାୟୀ ଭୋଜନ ଏବଂ ପାଣି ଦାନ ଏହି ପୃଥିବୀ ପୃଷ୍ଠରେ ସବୁଠାରୁ ମହାନ ଦାନ ଅଟେ। ଏହି ଦାନ ସହ ଦୁନିଆରେ ଆଉ କିଛି ମୂଲ୍ୟବାନ ନାହିଁ। ଯେଉଁ ମନୁଷ୍ୟ ଭୋକିଲା ଲୋକଙ୍କୁ ଭୋଜନ ଏବଂ ପାଣି ପ୍ରଦାନ କରିଥାଏ, ତାଠାରୁ ବଡ଼ ପୁଣ୍ୟ ଆତ୍ମା ଆଉ କେହି ନୁହେଁ। ଏକାଦଶୀ ବ୍ରତ। ଆଚାର୍ଯ୍ୟ ଚାଣକ୍ୟ ହିନ୍ଦୁ ପଞ୍ଚାଙ୍ଗର ଏକାଦଶୀ ତିଥିକୁ ସବୁଠାରୁ ପବିତ୍ର ତିଥି ଭାବେ କହିଛନ୍ତି। ଏକାଦଶୀ ତିଥିରେ ପୂଜା ବ୍ରତ ଏବଂ ଉପବାସ କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର ଅସୀମ କୃପା ଲାଭ ହୋଇଥାଏ। ଏକାଦଶୀ ତିଥି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଅଟେ। ଗାୟତ୍ରୀ ମନ୍ତ୍ର। ଆଚାର୍ଯ୍ୟ ଚାଣକ୍ୟ ବିଶ୍ୱରେ ସବୁଠୁ ଶକ୍ତିଶାଳୀ ଗାୟତ୍ରୀ ମନ୍ତ୍ରକୁ କହିଛନ୍ତି। ମା ଗାୟତ୍ରୀଙ୍କୁ ବେଦ ମାତା କୁହାଯାଏ। ତାଙ୍କଠାରୁ ଚାରୋଟି ବେଦର ଉତ୍ପତ୍ତି ରହିଛି। ମା ଠାରୁ ବଡ଼ କେହି ନୁହେଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ମା ଠାରୁ ବଳି ଏ ଦୁନିଆରେ କେହି ନାହିଁ। ମା ଠୁ ବଳି କୌଣସି ଦେବତା ନୁହନ୍ତି, ନା କୌଣସି ତୀର୍ଥ ଏବଂ ନା କୌଣସି ଗୁରୁ। ଆଚାର୍ଯ୍ୟ କହିଛନ୍ତି, ଯେଉଁ ମଣିଷ ମାର ସେବା କରିଥାଏ ତାକୁ ଏହି ଦୁନିଆରେ କୌଣସି ତୀର୍ଥ ଆବଶ୍ୟକତା ନାହିଁ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ଏହି ଚାରୋଟି ନୀତି ଉପରେ ଏକ ଶ୍ଲୋକ ଲେଖିଛନ୍ତି। ଚାଣକ୍ୟ ନୀତି ଶ୍ଲୋକ। ତ ବନ୍ଧୁମାନେ, এই ଚାରୋଟି ଜିନିଷ ଆପଣମାନେ ଆପଣେଇ ସବୁଠାରୁ ଭଲ ଏବଂ ପ୍ରିୟ ପାତ୍ର ହୋଇପାରିବେ। ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ନମସ୍କାର।